କଲଚରାଲ ଡିପାର୍ଟମେଣ୍ଟ ଗୋଟେ ସର୍କୁଲାର କରିଛି, ଅର୍ଡର କରିଛି, କୌଣସି ଶିବ ମନ୍ଦିରରେ ଗଞ୍ଜେଇ ଖାଇପାରିବେନି। ଏଗୁଡ଼ାକ ଅନ୍ନେସେରୀ ଅର୍ଡର କାହିଁ ହଉଛି? ବ୍ରହ୍ମା ଫଳରସ ଖାଆନ୍ତି, ନାରାୟଣ ଭାଙ୍ଗ ଟିକେ ଖାଆନ୍ତି, ଶିବ ଗଞ୍ଜେଇ ଟିକେ ଖାଆନ୍ତି। ପ୍ରତି ଦେବାଦେବୀ ମନ୍ଦିରରେ ଗଞ୍ଜେଇ, ଭାଙ୍ଗ, ଫଳରସ ଫ୍ରି। ସାରା ପୃଥିବୀରେ ଯେତେ ଦେବାଦେବୀ ମନ୍ଦିର ଅଛି, ଓଡ଼ିଶାରେ ହଠାତ୍ କାହିଁକି ଶିବ ମନ୍ଦିରରେ ବେଶୀ ଗଞ୍ଜେଇ ଖାଇବା ଉଚିତ ନୁହଁ, ଧୂଆଁ କରିବା ଉଚିତ ନୁହଁ, ମନ୍ଦିରକୁ ନଷ୍ଟ କରିବା ଉଚିତ ନୁହଁ, ସେଥିପାଇଁ କୁହାଯାଉ। ଆଉ ବିଲକୁଲ ଖାଇବେନି, ଏ ତ ଦିଅଙ୍କୁ ଭୋଗ ହୁଏ। ଗଞ୍ଜେଇ, ଭାଙ୍ଗ, ଫଳରସ ଗୋଟେ ଭୋଗରେ ଯାଏ, ଦେବାଦେବୀ ମାନେ ଖାଆନ୍ତି। ତେଣୁ ଏଇଟା ବନ୍ଦ କରିବାଟା ମୁଁ ଭାବୁଛି ଠିକ ହେଇନି। ଅତ୍ୟଧିକ ଖାଇବେନି, ମନ୍ଦିର ଭିତରେ ଆଢା କରିବେନି, ଏକାଠି ହେଇ ଗଞ୍ଜେଇ ଖାଇବେନି, ଧୂଆଁ ମଣ କରିବେନି, ଅପରିଷ୍କାର କରିବେନି, ମନ୍ଦିରକୁ ସ୍ୱଚ୍ଛ ରଖିବେ, ନିଟ୍ ଆଣ୍ଡ କ୍ଲିନ୍ ରଖିବେ, ପୂଜା କରିବେ, କିନ୍ତୁ ବିଲକୁଲ ନ ଖାଇବା ବନ୍ଦ କରିବା ଏଇଟା ଠିକ ହେଇନି ମୋ ମତରେ। ହେ ଜନସାଧାରଣ, ସମସ୍ତଙ୍କୁ ମୋର ଅନୁରୋଧ, ମନ୍ଦିର ଭିତରେ ଗୋଷ୍ଠୀ ହେଇ ମାସ ହେଇ ଗଞ୍ଜେଇ ଖାଇ ମାନେ ମନ୍ଦିରର ପରମ୍ପରା ନଷ୍ଟ ନ କରନ୍ତୁ, ଖୁବ୍ ଭଲ ହବ। କଲଚରାଲ ଡିପାର୍ଟମେଣ୍ଟ ଗୋଟେ ସର୍କୁଲାର କରିଛି, ଅର୍ଡର କରିଛି, କୌଣସି ଶିବ ମନ୍ଦିରରେ ଗଞ୍ଜେଇ ଖାଇପାରିବେନି। ଏଗୁଡ଼ାକ ଅନ୍ନେସେରୀ ଅର୍ଡର କାହିଁ ହଉଛି? ବ୍ରହ୍ମା ଫଳରସ ଖାଆନ୍ତି, ନାରାୟଣ ଭାଙ୍ଗ ଟିକେ ଖାଆନ୍ତି, ଶିବ ଗଞ୍ଜେଇ ଟିକେ ଖାଆନ୍ତି। ପ୍ରତି ଦେବାଦେବୀ ମନ୍ଦିରରେ ଗଞ୍ଜେଇ, ଭାଙ୍ଗ, ଫଳରସ ଫ୍ରି।